ଟିଆର୍ ନ୍ୟୁଜ୍ ଓଡ଼ିଆ। କେଉଁ ଡାଟା ପ୍ଲାନ୍ ବ୍ୟବହାର କରିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କି? ତେବେ ଥରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କରୋନା ମହାମାରୀ ଜନସାଧାରଣଙ୍କ ଦୈନନ୍ଦିନ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶର ବିଭିନ୍ନ କାର୍ଯ୍ୟାଳୟ, କମ୍ପାନୀ ଆଦି ନିଜ ନିଜ କର୍ମଚାରୀ ସୁବିଧା ପାଇଁ ଘରୁ କାମ କରିବା ଓ ଶିକ୍ଷା, ମନୋରଞ୍ଜନ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ କାମ ବର୍ତ୍ତମାନ ସମୟରେ ଅନଲାଇନ୍ ଜରିଆରେ ହିଁ ହେଉଛି। ଏହିସବୁ କାମକୁ ସହଜ କରିବା ପାଇଁ କିପରି କମ୍ ବିନିମୟରେ ଅଧିକ ସ୍ପିଡର ଡାଟା ସୁବିଧାରେ ମିଳିପାରିବ, ସେହି ସନ୍ଧାନରେ ଗ୍ରାହକମାନେ ଅଛନ୍ତି। ବିଭିନ୍ନ ଟେଲିକମ୍ କମ୍ପାନୀମାନେ ମଧ୍ୟ ନିଜ ନିଜ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ କିପରି ଉନ୍ନତ ଡାଟା ଯୋଗାଇ ପାରିବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। କେଉଁ ଡାଟା ପ୍ଲାନ୍ ବ୍ୟବହାର ଉପଯୁକ୍ତ ହେବ, ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି ଉପଭୋକ୍ତାଙ୍କ। ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ କିଛି ଡାଟା ପ୍ଲାନ୍ ବିଷୟରେ ବିସ୍ତୃତ ବିବରଣୀ ଦେବାକୁ ଯାଉଛୁ। ଭୋଡାଫୋନ୍ କମ୍ପାନୀ ଗ୍ରାହକଙ୍କୁ ଦେଉଥିବା 351 ଟଙ୍କିଆ ପ୍ଲାନ୍ 100 ଜିବି ଡାଟା ସୁବିଧା ଦେଉଛି, ଯାହାର ଅବଧି 56 ଦିନ ରହିବା ପର୍ଯ୍ୟନ୍ତ ଅଧିକ ଡାଟା ୟୁଜରମାନଙ୍କୁ ଏହି ପ୍ଲାନ୍ ଉପଯୁକ୍ତ ହେବ। କିନ୍ତୁ କମ୍ପାନୀର ଏହି ପ୍ଲାନ୍ ସୁବିଧା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, କେରଳ, ମଧ୍ୟପ୍ରଦେଶ ପରି ରାଜ୍ୟମାନଙ୍କରେ ହିଁ ଏହି ଡାଟା ପ୍ଲାନ୍ ଉପଯୁକ୍ତ ହେବ। ଜିଓର 349 ଟଙ୍କିଆ ପ୍ଲାନ୍। ରିଲାଏନ୍ସ ଜିଓ ଦ୍ୱାରା ଲଞ୍ଚ ହୋଇଥିବା ଏହି ପ୍ଲାନ୍ର ଗ୍ରାହକଙ୍କୁ ପ୍ରତିଦିନ 3 ଜିବି ପର୍ଯ୍ୟନ୍ତ ଡାଟା ସୁବିଧା ମିଳିପାରିବ। ଏହା ବାଦ ଏଫ୍ ୟୁ ପି କଲିଂ ପାଇଁ 1000 ମିନିଟ୍ ଅବଧି ମିଳିବ। ଏହି ପ୍ଲାନ୍ରେ ପ୍ରତିଦିନ 100 ଏସ୍ ଏମ୍ ଏସ୍ ସୁବିଧା ବି ମିଳିପାରିବ। ଏୟାରଟେଲ୍ର 349 ଟଙ୍କିଆ ରିଚାର୍ଜ ପ୍ଲାନ୍। ଭାରତୀୟ ଏୟାରଟେଲ୍ କମ୍ପାନୀ 350 ଟଙ୍କାରୁ କମ୍ ମୂଲ୍ୟରେ ଏହି ଡାଟା ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନଙ୍କୁ 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2 ଜିବି ପର୍ଯ୍ୟନ୍ତ ଡାଟା ସୁବିଧା ମିଳିପାରିବ। ଅର୍ଥାତ୍ ଏହି ପ୍ଲାନ୍ରେ ମୋଟ 56 ଜିବି ଡାଟା ମିଳିପାରିବ। ଏହା ବାଦ ଏହି ପ୍ଲାନ୍ରେ ଅନଲିମିଟେଡ୍ କଲ୍ ସୁବିଧା ମିଳୁଥିବା ବେଳେ ପ୍ରତିଦିନ 100 ଏସ୍ ଏମ୍ ଏସ୍ ସୁବିଧା ମଧ୍ୟ ମିଳିପାରିବ।